Nana sabar kali. Soda. Bapaku kata kaibigan. Paisaku jadi. Paisaku ଠେଇକି digital ହବ। ତାହେଲେ ଦେଶରୁ କଳାଧନ ବାହାରିବ। ସମସ୍ତଙ୍କ ପାଖରୁ ପଇସା ବନ୍ଦ କରିକି ଡିଜିଟାଲ କରାଯିବ। ତାହେଲେ କେହି ଲାଞ୍ଚ ନେବେନି। ଅଛନ୍ତି ନାଏଗା। ଏଇ କଥା ସତ ହବ। ବନ୍ଦ କରିକି ଡିଜିଟାଲ କାରବାର କରିବା। ଆଉ କେହି ଲାଞ୍ଚ ନେବେନି। ତାହେଲେ ଆଉ କେହି ଲାଞ୍ଚ ନେବେନି। ଆମ ଭାରତ ପୁରା ଡିଜିଟାଲ ହବ। କଳାଧନ ରହିବନି। ଧନ ବାହାର କରିବାକୁ ଡିଜିଟାଲ ବ୍ୟବସାୟ କର।